ସହିତ ଏମିତି ସାହାଯ୍ୟ ସହଯୋଗକାରୀ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମନୋରଞ୍ଜନର ଆଉ ଏକ ପର୍ଯ୍ୟାୟ ଜାରି ରହିଛି। ଦେଖିବାର ସୁଯୋଗ ଦିଅନ୍ତୁ। ବାଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ କେବଳ ଦର୍ଶକ ବନ୍ଧୁମାନଙ୍କର ମନୋରଞ୍ଜନ ପାଇଁ। ଅପେକ୍ଷା କରନ୍ତୁ, କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। କାର୍ଯ୍ୟକ୍ରମ ସରିବାକୁ ଆହୁରି ଅନେକ ସମୟ ବାକି। ରାମ ରାବଣ ଯୁଦ୍ଧ ଅଛି, ରାବଣ ଉପରେ ଆକ୍ରମଣ ବାକି ରହିଛି। ଅଶୋକ ସୋନରେ ବି ନିଆଁ ଲାଗିବ। उड़ीसा जात्रा जगतर वादंत खिलाड़ी जात्रा जातीय श्रेणी सचिव महाशिवरात्रि और दल पूर्णिमा उपलक्षे देखिबार सुযোগ दियंतु। एबार सारा फाइनाल स्टोरी प्रेम बले पाप, प्रेम बले पाप, जात्रा जातीय श्रेणी গরম পড়ে খতম না